ଅଫିସ୍ କରୁନଥିଲେ। ପାଣ୍ଡିଆନ ସାର୍ କହିଲେ ନିଜେ 31 ଡିସେମ୍ବର ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କର। ସମସ୍ତ ଯେତେ ଆପ୍ଲିକେସନ୍ ଦେଇଥିବେ ସବୁ ପେଣ୍ଡିଂକୁ କାର୍ଯ୍ୟକାରୀ କର। 15ରୁ 20 ବର୍ଷ ଗାଡ଼ିକି ଯେଉଁ କୋଭିଡ଼ ବେଳେ ଆମେ ହଇରାଣ ହେଇଥିଲୁ, ସେ କହିଲେ 15ରୁ 20 ବର୍ଷ ଗାଡ଼ିକି ଅସ୍ଥାୟୀ ପରମିଟ୍ ଦିଆଯାଉ ଏବଂ ଅପ୍ ଟୁ କାହାରି ପେଣ୍ଡିଂ ରଖାନଯାଉ ଏବଂ କଣ୍ଟିନ୍ୟୁଅସ୍ ସେ ପରମିଟ୍ 20 ବର୍ଷ ଯାକେ ତାଙ୍କୁ ଦିଆଯିବ, ସେ ଚଳାଚଳ କରିବେ। ଏବଂ ଯେଉଁଟା ଭିଏଲ୍ଟି ଏବଂ ପ୍ୟାନିକ୍ ବଟନ୍ ଯେଉଁଟା ଥିଲା ଆପଣଙ୍କର ଏଇ ମାସ ଡିସେମ୍ବର 24 ସୁଦ୍ଧା, ଡିସେମ୍ବର 23 ସୁଦ୍ଧା ଲଗାଇବା ପାଇଁ, ହେଟା ରାଜ୍ୟ ସରକାର ଆଉ ବର୍ଷେ ପାଇଁ ଘୁଞ୍ଚେଇ ଦେଇଛନ୍ତି। ଆମ ଦାବି ଫଳରେ ହେଟା ଡିସେମ୍ବର 2024 ଯାକେ ହେଲେ, 23 ଯାକେ ଥିଲା, 24 ଯାକେ ସେଟା ଘୁଞ୍ଚା ହେଲା। ଏବଂ ଯେଉଁଟା ମୋ ବସ୍ ଉପରେ ଆମ ଦାବି ଥିଲା ଯେ ମୋ ବସ୍ ଚାଲିଲା ପରେ ଆମେ କହୁଛୁ ସେମାନେ ସହରାଞ୍ଚଳରେ ଚଳାନ୍ତୁ, ସେମାନେ ଗାଁକୁ ନ ଯାଆନ୍ତୁ। ସେଥିରେ ସରକାରଙ୍କ ତରଫରୁ ଏକ ପ୍ରତିଶ୍ରୁତି ମିଳିଛି, ବର୍ତ୍ତମାନ କୌଣସି ବସ୍ ଏକ୍ସଟେନସନ୍ ହେବ ନାହିଁ। ଆମକୁ ନେଇକି ଗୋଟେ କମିଟି ଗଠନ କରାଯାଇଛି ଏବଂ ଯେଉଁ ବସ୍ ଜାଗାରେ ମୋ ବସ୍ ଚାଲୁଛି ତାକୁ ରିଭ୍ୟୁ କରିବାକୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ପ୍ରାଇଭେଟ୍ ବସ୍ ଗୁଡ଼ିକ କ୍ଷତି ସହୁଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ। ଏ ବିଷୟରେ 13 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ, ସ୍ଥାୟୀ ମାନେ ଉଚ୍ଚସ୍ତରୀୟ ବୈଠକ ହେବ, ଯେଉଁଥିରେ ଆମେମାନେ ସାମିଲ ହେବୁ ଏବଂ 13 ତାରିଖରେ ଏ ବିଷୟରେ ଆଲୋଚନା କରିବ। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଷ୍ଟେରିଂ କମିଟି ହେଲା, ଆମେମାନେ ବସିକି ନିଷ୍ପତ୍ତି ଗ୍ରହଣ କଲୁ, ଯେହେତୁ 31 ତାରିଖ ଯାଏଁ ସରକାର ଗାଡ଼ି ଚଲାଉନାହାନ୍ତି, ଗ୍ରାମାଞ୍ଚଳରୁ ପଞ୍ଚାୟତକୁ ଯେଉଁଟା ବ୍ଲକକୁ ଚାଲିବ ସେଥିରେ ଆମେ ସେତେ ଭାବରେ ହାମ୍ପରିଂ ହେବନି। ଆମର ହାମ୍ପରିଂ ହେବ ବ୍ଲକ ଠାରୁ ଯେଉଁଟା ଯିବ ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ସେଇଥିରେ ଆମକୁ ହାମ୍ପର କରିବ। ଯେହେତୁ ତାକୁ ସ୍ଥଗିତ ରଖିଲେ 31 ତାରିଖ ଯାକେ, ଆମେ ମଧ୍ୟ ଆମ ଧର୍ମଘଟକୁ 31 ତାରିଖ ଯାକେ ସ୍ଥଗିତ ରଖିଲୁ। ୟା ପରେ ଯେଉଁ ମିଟିଂ ବାରମ୍ବାର ହେବ ସେଇ ବିଷୟରେ ଆଲୋଚନା କରାଯିବ। କାଲି ଯେଉଁ ଧର୍ମଘଟ ହେବାର ଅଛି ସେ ଧର୍ମଘଟକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା 31 ଅକ୍ଟୋବର, ହଁ 31 ଅକ୍ଟୋବର 2023 ଯାକେ। ସାର୍, ଆପଣମାନେ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଉଠାଉଥିଲେ ଯେ ବାହାର କମ୍ପାନୀର କାହାକୁ ବସ୍ ଦିଆ ନଯାଉ, ଆମର ଯେଉଁ ବସ୍ ଗୁଡ଼ିକ ଅଛି ତାକୁ ଚଳାଯିବ, ସେ ନେଇକି ସରକାରଙ୍କ ସହିତ କିଛି ଆଲୋଚନା? ସରକାର କହିଲେ ଯେଉଁ 600 ବସ୍ ରହିଲା ଆମେ ଗ୍ରାମାଞ୍ଚଳରେ ସେ ଚଲାନ୍ତୁ ତାଙ୍କର, ଆମେ ଆମର କିଛି ଅସୁବିଧା ହେବନି। ଆମର ମୁଖ୍ୟତଃ ବସ୍ ଚାଲୁଛି ବ୍ଲକରୁ ଆପଣଙ୍କର ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଇ 600ରେ ଆମକୁ ସାମିଲ କରାଯାଉ। ସେ କହିଲେ ଆମେ ଆପଣଙ୍କୁ ଦେବୁ ଏବଂ ରେଟ୍ ଫେଟ୍ ସବୁ ଜିନିଷ ଆଲୋଚନା ହେବ। ଏଇ ଯେଉଁ 20 ଦିନ ସମୟ ମିଳିଲା ଆରି ଭିତରେ ଆମ ବସ୍କୁ ନେବା ପରେ ଏକ ନିଷ୍ପତ୍ତି ଗ୍ରହଣ କରାଯିବ। ଧର୍ମଘଟ ବନ୍ଦ। ଆପରେ 13 ତାରିଖ ଦିନ, 13 ଅକ୍ଟୋବର 2023 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ ସେକ୍ରେଟେରିଏଟ୍ରେ, ଉଚ୍ଚସ୍ତରୀୟ ବୈଠକ। ନାଇଁ ନାଇଁ, ସେଥିରେ 5T ଯାହା ପ୍ରତିଶ୍ରୁତି ଦେଇଥିଲେ 5T ସଚିବ ଦେଲେ ଏବଂ ସେ ବୈଠକରେ ଟ୍ରାନ୍ସପୋର୍ଟ କମିଶନର ଥିଲେ ଏବଂ ଅରୁଣ ବୋଥ୍ରା ଯିଏ ମୋ ବସ୍ର ମାଲିକ, ଯେ ତାଙ୍କର ଅରୁଣ ବୋଥ୍ରା ଏବଂ ଆମର ସମ୍ମାନୀୟ ବିଧାୟକ ଯାଜପୁର ପ୍ରଣବ ଦାସ ଉପସ୍ଥିତ ଥିଲେ। ଆମ ସଂଘର ସବୁ କର୍ମକର୍ତ୍ତାମାନେ, ଆଞ୍ଚଳିକ ସଂଘର କର୍ମକର୍ତ୍ତାମାନେ ସେଠି ଉପସ୍ଥିତ ଥିଲେ। ସେଇ ଯେଉଁ ଆଜି ଯେଉଁ ନିଷ୍ପତ୍ତି ହେଲା ମୁଁ ଆପଣଙ୍କୁ ଘୋଷଣା କଲି। ସଂଘର କର୍ମକର୍ତ୍ତାମାନେ କହିଲେ, ଯେଉଁମାନେ ଆଜି ଉପସ୍ଥିତ ଥିଲେ ସେମାନେ କହିଲେ ବର୍ତ୍ତମାନ ଯେହେତୁ 31 ତାରିଖ ଯାଏଁ ସରକାର ଚଲାଉନାହାନ୍ତି ଏବଂ ଏ 600 ବସ୍ରେ ଆମ ବସ୍କୁ ସାମିଲ କରିବା ପାଇଁ କହିଛନ୍ତି, ସେଇଥିପାଇଁ ଆମେ 31 ତାରିଖ ଯାଏଁ ବସ୍ ଧର୍ମଘଟକୁ ସ୍ଥଗିତ ରଖିବୁ। ସେତେବେଳକୁ 31 ତାରିଖ ବେଳକୁ କହିବି। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି, ଆଗୁଆ ପଚାରୁଛି। 31 ତାରିଖ ବେଳକୁ ପୁଣି ଏଠି ଆପଣମାନଙ୍କୁ ଡାକିବୁ, ତା 30 ତାରିଖ ବେଳକୁ ଡାକିକି କହିପାରୁ। ଆପଣ ଏଇ କଥା ଆଲୋଚନା ହେଲା ଯେଉଁଗୁଡ଼େ ଷ୍ଟେରିଂ କମିଟିରେ ଯେଉଁଗୁଡ଼ା ଆଲୋଚନା ହେଲା ମୁଁ ଆପଣଙ୍କୁ କହିଲି ସେଗୁଡ଼ା। ପ୍ରଥମ କଥା ହେଲା ଲାକ୍ମି ବସ୍କୁ ବର୍ତ୍ତମାନ ସେମାନେ ପଞ୍ଚାୟତରୁ ତାଙ୍କର ବ୍ଲକକୁ ଚଲେଇବେ ଏବଂ ସେଥିମଧ୍ୟରେ ତାଙ୍କର 1600 ବସ୍ ସାରା ଓଡ଼ିଶା ପାଇଁ ଆଣିଛନ୍ତି, ସେଥିରୁ 1000 ବସ୍ ସେଠି ଚାଲିବ। ଆମର ସେଥିରେ ମ୍ୟାକ୍ସିମମ୍ ଆମର ସେଥିରେ ବିଶେଷ କ୍ଷତି ହେଉନାହିଁ। ଆମର କ୍ଷତି ହେବ ବ୍ଲକରୁ ଯେଉଁଗୁଡ଼ିକ ଆସିବ ଆପଣଙ୍କ ଜିଲ୍ଲା ହେଡ଼କ୍ୱାର୍ଟରକୁ, ସେଥିରେ 600 ବସ୍ ଚଲେଇବେ। ସେ 600 ବସ୍ରୁ ଆମ ବସ୍କୁ ସାମିଲ କରିବା ପାଇଁ ଆମେ ଦାବି କରୁଛୁ। ସେ ତାକୁ ତର୍ଜମା କରୁଛନ୍ତି। ଏବେ ବର୍ତ୍ତମାନ ସେ ଚଲେଇବେ ନାହିଁ, ବର୍ତ୍ତମାନ କେବଳ ଗ୍ରାମାଞ୍ଚଳରେ ଚାଲିବ। ଏ ବସ୍ ବିଷୟରେ ଆମ ସହିତ ଆଲୋଚନା ହେଲେ ତାପରେ ନିଷ୍ପତ୍ତି ହେବ। ଆମେ ମଧ୍ୟ କହିଛୁ ଲାକ୍ମିରେ ଯେଉଁ କଲର୍ ରହିବ ଆମେ ସେଇ କଲର୍ କରିବୁ। ସରକାରଙ୍କ ପ୍ରୋଗ୍ରାମ ଆମେ ଆମ ବସ୍ରେ ମାରିବୁ ଏବଂ ସରକାରଙ୍କ ପ୍ରୋଗ୍ରାମ ମାରିକି ଆମେ ଗାଁ ଗହଳି ଚଲେଇବୁ। ଆମର ମ୍ୟାକ୍ସିମମ୍ ବସ୍ ବର୍ତ୍ତମାନ ପୁରୁଣା ବସ୍ ନାହିଁ। ବର୍ତ୍ତମାନ 5 ବର୍ଷ, 8 ବର୍ଷ, 3 ବର୍ଷ, 2 ବର୍ଷ ସବୁ ନୂଆ ଗାଡ଼ି ଆସିଯାଇଛି। ଏ କୋଭିଡ଼ ପରେ ଯେତେ ଗାଡ଼ି ଆମର ଆସିଛି ମ୍ୟାକ୍ସିମମ୍ ନୂଆ ଗାଡ଼ି ଆସିଛି। ଆମେ ତାଙ୍କୁ କହିଛୁ ଆମର 14 ବର୍ଷ ଭିତରେ ଆପଣ ଦେଖନ୍ତୁ ସବୁ ନୂଆ ଗାଡ଼ି କହିଲେ ଚଳେ, କେତେ ପୁରୁଣା ଗାଡ଼ି ଥାଇପାରେ, 15 ବର୍ଷ ଗାଡ଼ି ଆଉ ଚାଲୁନାହିଁ। ତ ଆମେ ଛାଡ଼କୁ ଡିମାଣ୍ଡ କରୁନୁ, ଆମର ଯେତିକି ଏକ୍ଜିଷ୍ଟିଂ ବସ୍ ଅଛି ସେଇ ବସ୍କୁ ନେବା ପାଇଁ ଆମେ ଦାବି କରୁଛୁ। ଟ୍ୟାକ୍ସଟା ଆମେ କହିଥିଲୁ ଯେଉଁ ମୋ ବସ୍ ଯେଉଁ ଚଲାଉଛନ୍ତି, ଯାହାଦ୍ୱାରା ଆମର ପ୍ରାଇଭେଟ୍ ବସ୍ ମାଲିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ବନ୍ଦ କରିସାରିଲେଣି ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ, ଟ୍ୟାକ୍ସ ରହୁ ଯେଉଁଥିରେ। ସେଇଟା 13 ତାରିଖ ଦିନ ବୈଠକ। ନା, ପେନ୍ସନ୍ ଆମେ ଡିମାଣ୍ଡ ନଥିଲା। 600 ବସ୍ ବର୍ତ୍ତମାନ ଚାଲିବା ନାହିଁ କି ସେମାନେ କିଣି ନାହାନ୍ତି, ଯାହା ତାଙ୍କ ଲକ୍ଷ୍ୟ କରାଗଲା। ସେମାନେ ବର୍ତ୍ତମାନ କେବଳ ଗ୍ରାମାଞ୍ଚଳରେ ଚଲେଇବେ, ଆଜ୍ଞା, ଗ୍ରାମରେ ବନ୍ଦ ଚାଲିବ ନାହିଁ। ଆମେ ମୁଁ ମୂଳରୁ କହିଛି ସକାରାତ୍ମକ ଥିଲା, ଯାହାହେଲେ ବିଶ୍ୱାସକୁ ନେବାକୁ ପଡ଼ିବ। ଏବଂ 31 ତାରିଖ ଭିତରେ ସେ କ'ଣ କରୁଛନ୍ତି ସେଇଟା ଆମେ ରିଭ୍ୟୁ କରିବୁ। ରିଭ୍ୟୁ କଲା ପରେ ପୁଣି ପରବର୍ତ୍ତୀ ଆମର ଜେନେରାଲ ବଡି ମିଟିଂ ହେବ, ଜେନେରାଲ ବଡି ବୈଠକ ହେଇକି ତାପରେ ନିଷ୍ପତ୍ତି ନେବୁ। ଠିକ୍ ହେଲା ତ? ଆଉ କ'ଣ ଅଛି କ୍ଲିୟର?